ସେଇଟା କ'ଣ? ଓ କ୍ୟା ହେ? ହିନ୍ଦୀରେ କହିବା ଓ କ୍ୟା ହେ। ଏହା କ'ଣ? ହିନ୍ଦୀରେ କହିବା ଏହ କ୍ୟା ହେ। ଏହ କ୍ୟା ହେ। ତୁମେ କ'ଣ କରୁଛ? ହିନ୍ଦୀରେ କହିବା ତୁମ କ୍ୟା କର ରହି ହୋ। ତୁମ କ୍ୟା କର ରହି ହୋ। ତୁମେ କେଉଁଠି ଯାଉଛ? ହିନ୍ଦୀରେ କହିବା ତୁମ କାହାଁ ଯା ରହି ହୋ। ତୁମ କାହାଁ ଯା ରହି ହୋ। କିଏ ଆସିଲା? କौन ଆୟା? କौन ଆୟା? କ'ଣ ହେଲା? ହିନ୍ଦୀରେ କହିବା କ୍ୟା ହୁଆ? କ୍ୟା ହୁଆ? କ'ଣ ଚାହୁଁଛ? ହିନ୍ଦୀରେ କହିବା କ୍ୟା ଚାହିଏ? କ୍ୟା ଚାହିଏ? ଏହା କାହାର? ଏହ କିସ୍କା ହେ? ଏହ କିସ୍କା ହେ? ସେଇଟା କାହାର? वो किसका है? वो किसका है? ଏହା କେଉଁଠି ଅଛି? ହିନ୍ଦୀରେ କହିବା ଏହ କାହାଁ ହେ? ଏହ କାହାଁ ହେ? ସେ କେଉଁଠି ଅଛି? ହିନ୍ଦୀରେ କହିବା ଓ କାହାଁ ହେ? ଓ କାହାଁ ହେ? ତୁମେ କେବେ ଆସିବ? ହିନ୍ଦୀରେ କହିବା ତୁମ କବ୍ आओगी? ତୁମ କବ୍ आओगी? ତୁମେ କାହିଁକି ହସୁଛ? ହିନ୍ଦୀରେ କହିବା ତୁମ କ୍ୟୁ ହସ୍ ରହି ହୋ? ତୁମ କ୍ୟୁ ହସ୍ ରହି ହୋ? ତୁମ କ୍ୟୁ ହସ୍ ରହି ହୋ? କ'ଣ ଖୋଜୁଛ? ହିନ୍ଦୀରେ କହିବା କ୍ୟା ଢୁଣ୍ଡ ରହି ହୋ? କ୍ୟା ଢୁଣ୍ଡ ରହି ହୋ? କାହାକୁ ଖୋଜୁଛ? ହିନ୍ଦୀରେ କହିବା କିସको ଢୁଣ୍ଡ ରହି ହୋ? କିସको ଢୁଣ୍ଡ ରହି ହୋ? କ'ଣ ଦେଖୁଛ? ହିନ୍ଦୀରେ କହିବା କ୍ୟା ଦେଖ ରହି ହୋ? କ୍ୟା ଦେଖ ରହି ହୋ? କ୍ୟା ଦେଖ ରହି ହୋ? କାହା ସହିତ ଆସିଲ? ହିନ୍ଦୀରେ କହିବା କିସକେ ସାଥ ଆଇ? କିସକେ ସାଥ ଆଏ? କେଉଁଠି ରଖିଲ? ହିନ୍ଦୀରେ କହିବା କାହାଁ ରଖା? କାହାଁ ରଖା? କ'ଣ ଖାଇବ? ହିନ୍ଦୀରେ କହିବା କ୍ୟା ଖାଓଗି? କ୍ୟା ଖାଓଗି? କ'ଣ ପିଇବ? ହିନ୍ଦୀରେ କହିବା କ୍ୟା ପିଓଗି? କ୍ୟା ପିଓଗି? ଭୋକ ଲାଗୁଛି କି? ହିନ୍ଦୀରେ କହିବା କ୍ୟା ଭୁକ୍ ଲଗି ହେ? କ୍ୟା ଭୁକ୍ ଲଗି ହେ? ଶୋଷ ଲାଗୁଛି କି? ହିନ୍ଦୀରେ କହିବା କ୍ୟା ପ୍ୟାସ୍ ଲଗି ହେ? କ୍ୟା ପ୍ୟାସ୍ ଲଗି ହେ? ପାଣି ଦରକାର କି? ହିନ୍ଦୀରେ କହିବା ପାନି ଚାହିଏ? ପାନି ଚାହିଏ? ଚାହା ପିଇବ? ହିନ୍ଦୀରେ କହିବା ଚାଏ ପିଓଗି? ଚାଏ ପିଓଗି? ଏହା ନିଅ। ହିନ୍ଦୀରେ କହିବା ଏହ ଲୋ। ଏମିତି ବି କହିପାରିବେ ଏ ଲୋ। ସେଇଟା ନିଅ। ହିନ୍ଦୀରେ କହିବା ଓ ଲୋ।
ओ लो। ମୋତେ ଦିଅ ହିନ୍ଦୀରେ କହିବା ମୁଝେ ଦो। ମୁଝେ ଦो। ଏଠାକୁ ଆସ ହିନ୍ଦୀରେ କହିବା यहाँ आओ। यहाँ आओ। ସେଠାକୁ ଯାଅ वहाँ जाओ हिंदीରେ କହିବା वहाँ जाओ। ଟିକେ ରୁହ ହିନ୍ଦୀରେ କହିବା थोड़ा रुको। थोड़ा रुको। ଶୀଘ୍ର ଆସ ହିନ୍ଦୀରେ କହିବା ଜଲ୍ଦି आओ। ଜଲ୍ଦି आओ। ଧୀରେ କୁହ ହିନ୍ଦୀରେ କହିବା ଧୀରେ ବୋଲୋ। ଧୀରେ ବୋଲୋ। ପୁଣି କୁହ ହିନ୍ଦୀରେ କହିବା फिर से बोलो। फिर से बोलो। ସତ କୁହ ହିନ୍ଦୀରେ କହିବା ସଚ୍ ବୋଲୋ। ସଚ୍ ବୋଲୋ। ମିଛ କୁହନି ହିନ୍ଦୀରେ କହିବା झूठ मत बोलो। झूठ मत बोलो। ମୋତେ କୁହ ହିନ୍ଦୀରେ କହିବା मुझे बताओ। मुझे बताओ। ମୋତେ କୁହ ହିନ୍ଦୀରେ କହିବା मुझे बताओ। ମୋତେ ଜଣା ନାହିଁ ହିନ୍ଦୀରେ କହିବା मुझे नहीं पता। मुझे नहीं पता। ମୁଁ ଜାଣିଛି ହିନ୍ଦୀରେ କହିବା मुझे पता है। मुझे पता है। ବୁଝିଲ କି ହିନ୍ଦୀରେ କହିବା समझी। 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 ବୁଝିଲ କି ହିନ୍ଦୀରେ କହିବା समझी। ମୁଁ ବୁଝିଲି ହିନ୍ଦୀରେ କହିବା मैं समझ गई। मैं समझ गई। କିଛି ନାହିଁ ହିନ୍ଦୀରେ କହିବା कुछ नहीं। कुछ नहीं। कुछ नहीं। ସବୁ ଠିକ୍ ଅଛି ହିନ୍ଦୀରେ କହିବା सब ठीक है। सब ठीक है। ଚିନ୍ତା କରନି ହିନ୍ଦୀରେ କହିବା ଚିନ୍ତା ମତ କरो। ଚିନ୍ତା ମତ କरो। ରାଗ କରନି ହିନ୍ଦୀରେ କହିବା नाराज मत हो। नाराज मत हो। ଏବେ ଯାଅ ହିନ୍ଦୀରେ କହିବା अब जाओ। अब जाओ। ଏବେ ଆସ ହିନ୍ଦୀରେ କହିବା अब आओ। अब आओ। ଏବେ ଆସ ହିନ୍ଦୀରେ କହିବା अब आओ। अब आओ। ପରେ ଆସ ହିନ୍ଦୀରେ କହିବା बाद में आओ। बाद में आओ। ମୋତେ ଅପେକ୍ଷା କର ହିନ୍ଦୀରେ କହିବା मेरा इंतज़ार करो। मेरा इंतज़ार करो। ମୋତେ ଫୋନ୍ କର ହିନ୍ଦୀରେ କହିବା मुझे फ़ोन करो। मुझे फ़ोन करो। ପରେ କଥା ହେବା बाद में बात करेंगे। बाद में बात करेंगे।